ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଯିଏ ଆପଣଙ୍କୁ ଧୋକା ଦେଇଛି ଆପଣ ତାଙ୍କୁ ଅତି ସହଜରେ ଭୁଲି ପାରିବେ। ସେଇ ଟିପ୍ ଗୁଡ଼ାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଗୋଟେ କଥା କହିବି କି ଏଇ ଟପିକ୍କୁ ନେଇକି ଆମର ଜଣେ ମଧ୍ୟ ଭାଇ କମେଣ୍ଟ କରି କହିଥିଲେ ଏଇ ଭିଡ଼ିଓକୁ କରିବା ପାଇଁ। ତ ଆପଣଙ୍କର ଯଦି କୌଣସି ସମସ୍ୟା ଥିବ ତେବେ ଆପଣଙ୍କୁ ଗୋଟେ କଥା କହିବି କି ମୁଁ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ୍ର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଟେଲିଗ୍ରାମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ଏବଂ ଆପଣ ଟେଲିଗ୍ରାମ୍ ଆପ୍ଲିକେସନ୍ ଡାଉନଲୋଡ଼୍ କଲେ ନା ତ ମୋତେ ଫଲୋ କରିବା ଦ୍ୱାରା ଆପଣ ମୋ ସହିତ ଚାଟ୍ କରିପାରିବେ ଏବଂ ଆପଣଙ୍କର କୌଣସି ସମସ୍ୟା ଥିଲେ ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାଇପାରିବେ ଏବଂ ଆପଣଙ୍କର ସମସ୍ୟାକୁ ମୁଁ ନିହାତି ସମାଧାନ କରିବି। ତେଣୁ କରିକି ସେଇ ଟେଲିଗ୍ରାମ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ମୋତେ ଫଲୋ କରନ୍ତୁ ଯାହାଫଳରେ ବହୁତ ଭଲ ରହିବ। ତ ଚାଲନ୍ତୁ ଦେଖ ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମେ ଆପଣମାନଙ୍କୁ ସାଧାରଣ ଟିପ୍ ଗୁଡ଼ା କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେଇ ସାଧାରଣ ଟିପ୍ ଗୁଡ଼ା ହେଉଛି କି ଆପଣ ଯେତେବେଳେ ଆପଣଙ୍କର ବ୍ରେକଅପ୍ ହେଲା, ବ୍ରେକଅପ୍ ହେଲା ପରେ ଆପଣ ସୋସିଆଲ୍ ମିଡ଼ିଆ ସବୁ ୟୁଜ୍ କରନ୍ତୁ ନାହିଁ। ଯେତିକି ସବୁ ଆପଣଙ୍କ ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି ବା କୌଣସି ସୋସିଆଲ୍ ମିଡ଼ିଆ ଅଛି ଆପଣ ସେଗୁଡ଼ାକୁ ୟୁଜ୍ କରନ୍ତୁ ନାହିଁ ଯାହା ପାଇଁ ବହୁତ ଭଲ ରହିବ। ଏବଂ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ଟିକେ କିଛି ଦିନ ପାଇଁ ଶୁଣନ୍ତୁ ନାହିଁ ଯାହା ପାଇଁ ବହୁତ ଭଲ ରହିବ। ତ ନେକ୍ସଟ୍ ହେଉଛି କି ନିଜ କାମରେ ବ୍ୟସ୍ତ ରୁହନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯଦି କୌଣସି କାମ କରୁଛନ୍ତି, ଯେମିତିକି ଯଦି ଆପଣ ଏବେ ଷ୍ଟଡି କରୁଛନ୍ତି ବା ଆପଣ ଏବେ ଯଦି ଜବ୍ କରୁଛନ୍ତି ବା ଆପଣ ଯେ ପ୍ରକାର କାମ କରୁଛନ୍ତି ସେ କାମରେ ଆପଣ ଟିକେ ବ୍ୟସ୍ତ ରୁହନ୍ତୁ ଯାହା ପାଇଁ ବହୁତ ଭଲ ରହିବ। ତାପରେ ନେକ୍ସଟ୍ ହେଉଛି କି ଆପଣ ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ବା ଆପଣଙ୍କର ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ୟେସ୍, ଦେଖନ୍ତୁ କି ଆପଣଙ୍କର ବ୍ରେକଅପ୍ ହେଲା ପରେ ଆପଣ ନିଜର ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ଟାଇମ୍ ସ୍ପେଣ୍ଡ କରନ୍ତୁ ବା ଆପଣ ନିଜର ପରିବାର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ବା ପିଲାମାନଙ୍କ ସହିତ ଆପଣ ଖେଳନ୍ତୁ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ବ୍ରେକଅପ୍ ଦୁଃଖରୁ ବାହାରି ପାରିବେ। ତ ନେକ୍ସଟ୍ ହେଉଛି କି ଆପଣ ବୁଲିବାକୁ ଯାଆନ୍ତୁ। ୟେସ୍, ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ ବା ଆପଣ ଯାହାକୁ ଆଉ ଯିଏ ଆପଣଙ୍କୁ ଧକ୍କା ଦେଇଛି ତାଙ୍କୁ ବୁଲିବା ପାଇଁ ଚାହୁଁଛନ୍ତି ତେବେ ଆପଣ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତୁ ଏବଂ ବୁଲିକି ଲାଇଫ୍କୁ ଏନ୍ଜୟ କରନ୍ତୁ ଯାହା ପାଇଁ ବହୁତ ଭଲ ରହିବ। ତ ଏଇଥିଲା କିଛି ସାଧାରଣ ଟିପ୍ ଯାହା ଆପଣ ଆପ୍ଲାଏ କଲେ ଆପଣ ବ୍ରେକଅପ୍ ଦୁଃଖରୁ ବାହାରିପାରିବେ। କିନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି କି ଆପଣ ଦେଖନ୍ତୁ ଆପଣ ହିଁ ହେଉଛନ୍ତି ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ ଏବଂ ଆପଣଙ୍କୁ କେହି ସାହାଯ୍ୟ କରିବ ନାହିଁ ସେଇ ପ୍ରେମର ମାୟାରୁ ବାହାରିବା ପାଇଁ ବା ସେଇ ଦୁଃଖରୁ ବାହାରିବା ପାଇଁ ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ, ଆପଣଙ୍କୁ ସେଇ ମାୟାରୁ ବାହାରିବାକୁ ପଡ଼ିବ। ତ ଦେଖନ୍ତୁ କି ଆପଣ ରାତିରେ ଆଜି ଗୋଟେ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଦେଖୁଥିଲେ କି ଆପଣଙ୍କୁ ଗୋଟେ ଭୂତଡ଼ା ଛୁରୀ ଧରିକି ଦୌଡ଼େଇଛି ଏବଂ ଆପଣ ତାଙ୍କୁ ଦେଖିଲେ କି ଆପଣଙ୍କୁ ଗୋଟେ ଭୂତଡ଼ା ଦୌଡ଼େଇଛି ଛୁରୀ ଧରିକି, ତ ଆପଣ ଡରରେ ପରେ ଦୌଡ଼ିବାକୁ ଲାଗିଲେ ଏବଂ ଆପଣ ଜୋରସରେ ଦୌଡ଼ିଛନ୍ତି ଏବଂ ହଠାତ୍ ଆପଣଙ୍କର ନିଦ ଭାଙ୍ଗିଗଲା। ଯେତେବେଳେ ଆପଣଙ୍କ ନିଦ ଭାଙ୍ଗିଲା ପରେ ଆପଣ ଦେଖୁଛନ୍ତି ଓହୋ ଏଇଟା ତ ଗୋଟେ ମୁଁ ସ୍ୱପ୍ନ ଦେଖୁଥିଲି, ଯେତେବେଳେ ଆପଣଙ୍କର ଆଖିଟା ଖୋଲିଗଲା ସେତେବେଳେ ଆପଣଙ୍କ ଡର ହେଲା କି ନାଇଁ, ଭେନେସ୍ ହେଇଗଲା, ସେ ଡରଟା ଆପଣଙ୍କର ଆଉ ରହିଲା ନାହିଁ, ଆପଣ ରିଲାକ୍ସ ହେଇଗଲେ। ସେମିତି ହିଁ ଆପଣ ସେ ପ୍ରେମରୁ ମାୟାର ସେମିତି ଆପଣଙ୍କୁ ବାହାରିବାକୁ ପଡ଼ିବ। ବାସ୍ ଆପଣ ଯେମିତି ଶୋଇଥିଲେ ଯେମିତି ଉଠିଲେ ତ ଆପଣଙ୍କର ସେଇ ଯେଉଁ ଡରଟା ସରିଗଲା ସେମିତି ଆପଣ ସେ ପ୍ରେମ କଥା ଛାଡ଼ିକି ପଳେଇଗଲେ ବା ସେମିତି ତାକୁ ଆପଣଙ୍କୁ ବାହାରିବାକୁ ପଡ଼ିବ, ମାନେ ଆପଣଙ୍କୁ ଟିକେ ଖାଲି ଇଫେକ୍ଟ ଦେବାକୁ ପଡ଼ିବ। ତ ତାହା ହେଉଛି କି ଆପଣ ନିଜକୁ ସମ୍ଭାଳନ୍ତୁ ଏବଂ ଆପଣ ଏହା ହୁଅନ୍ତି ନା କି ଝିଅଟା ମୋତେ ଛାଡ଼ିକି ଗଲା ବା ପୁଅଟା ମୋତେ ଛାଡ଼ିଗଲା ମୁଁ ବର୍ବାଦ ହୋଇଯିବି, ମରିଯିବି, ସୁଇସାଇଡ଼୍ କରିଦେବି, ଏମିତି ଆପଣ ନିଜର ମାଇଣ୍ଡରେ ଆଣନ୍ତୁ ନାହିଁ। ଏମିତି ଆଣିକି ଆପଣ ନିଜକୁ ହିଁ କାହିଁକି ଇଏ କରୁଛନ୍ତି, ଆରେ ଆପଣଙ୍କର ସେ କ'ଣ ଆପଣଙ୍କର ହାତ କାଟିଦେଲା କି ନା ଆପଣଙ୍କର ବେକ କାଟିଦେଲା କି ନା ଆପଣଙ୍କର କ'ଣ ସେ ଟଙ୍କା ଲୁଟି ନେଲା କି ନାଇଁ, ନା କିଛି କରି ନାହିଁ, ଆପଣ ଏବେ ବି ବହୁତ କିଛି କରିପାରିବେ, ଆପଣ ଏବେ ତ ବହୁତ ମହାନ ବ୍ୟକ୍ତି ହୋଇପାରିବେ। ତ ତାଙ୍କୁ ନେଇକି କାହିଁ ଚିନ୍ତା କରୁଛନ୍ତି, ବାସ୍ ଆପଣ ଗୋଟେ ଜିନିଷ କରନ୍ତୁ, ତାହା ହେଉଛି କି ଆପଣ ନିଜକୁ କୁହନ୍ତୁ କି ମୁଁ ତାଙ୍କୁ ଭୁଲି ପାରିବି ଏବଂ ତାଙ୍କଠାରୁ ମହାନ ବ୍ୟକ୍ତି ହୋଇକି ମୁଁ ଛିଡ଼ା ହୋଇପାରିବି ଏବଂ ଗୋଟେ ବହୁତ ଭଲ ବ୍ୟକ୍ତି ହୋଇପାରିବି। ଏମିତି ଆପଣ ନିଜକୁ ବାରମ୍ବାର କୁହନ୍ତୁ, ଏମିତି ଆପଣ ଶୋଇଲାବେଳେ ବି, ଖାଇଲାବେଳେ ବି, ପିଲାବେଳେ ବି, ବୁଲାବେଳେ ବି, ଖେଳିଲାବେଳେ ବି, ଯେତେବେଳେ ଆପଣ ସମୟ ପାଉଛନ୍ତି କହିଚାଲନ୍ତୁ ନିଜକୁ, 24 ଘଣ୍ଟା ପରେ ନିଜକୁ କହିଚାଲନ୍ତୁ କି ମୁଁ ତାଙ୍କୁ ନିହାତି ଭୁଲିବି ଏବଂ ତାଙ୍କଠାରୁ ଗୋଟେ ବହୁତ ମହାନ ବ୍ୟକ୍ତି ହୋଇକି ରହିବି ଏବଂ ଗୋଟେ ବହୁତ ଭଲ ବ୍ୟକ୍ତିଙ୍କୁ ମ୍ୟାରେଜ୍ କରିବି, ଏମିତି ନିଜକୁ କୁହନ୍ତୁ। ତାପରେ ଦେଖନ୍ତୁ ନା କି ଆପଣଙ୍କ ଦେହରେ ଗୋଟେ ଏମିତି ଗୋଟେ ଏନର୍ଜି ଆସିଯିବ ନା ଆପଣ ତାଙ୍କୁ ଅତି ସହଜରେ ଭୁଲିଯିବେ ଏବଂ ଆପଣ ପୁରା ଗୋଟେ ଷ୍ଟ୍ରଙ୍ଗ ହୋଇକି ଉଠିଯିବେ ଏବଂ ଆପଣ ଥରେ ଷ୍ଟ୍ରଙ୍ଗ ହୋଇକି ଉଠିଗଲେ ନା ଆପଣ ତାଙ୍କୁ ଅତି ସହଜରେ ଭୁଲିଯିବେ। ତେଣୁ କରିକି ମୁଁ ଯେତିକି ସବୁ ଟିପ୍ସ କହିଲି ଆପଣ ଆପ୍ଲାଏ କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କୁ ଯିଏ ଧକ୍କା ଦେଇଛି ଆପଣ ତାଙ୍କୁ ଅତି ସହଜରେ ଭୁଲିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।